ଚାଲିଲା। ଆଜ୍ଞା ନମସ୍କାର। ନମସ୍କାର। ଆଜ୍ଞା ଆମେ ଶୁଣିଛୁ ଆପଣ ବହୁତ ଜାଗାରେ ତାମାନେ ଶଙ୍ଖଧ୍ୱନି ବଜେଇଛନ୍ ଆଜ୍ଞା ଆଜ୍ଞା ଆରୁ ଆପଣଙ୍କର ପହିଲା ଆମର ଦର୍ଶକମାନଙ୍କୁ ଟିକେ ପରିଚୟ ଟିକେ ଦେବେ। ହଁ ଆଜ୍ଞା ମୁଇଁ ହଉଛେ ମୋର ନାଁ ହଉଛେ ଦୈତାରୀ ସେଠ। ଆଜ୍ଞା ମୁଇଁ ଜାତିରେ ହଉଛେ କୈବର୍ତ୍ତ। ଆଜ୍ଞା ଆଉ ମୋ ଗାଁ ଗାଁଟା ହଉଛେ ଆମର ମୁସୁଣ୍ଡି ଆଜ୍ଞା ପଞ୍ଚାୟତ ମୁସୁଲ। ଆମର ବ୍ଲକଟା ହଉଛେ ଡୁରୁକା ଆଜ୍ଞା ବଲାଙ୍ଗୀର ଜିଲ୍ଲା। ଆଜ୍ଞା ତ ଆପଣ ଏଇ କେତେ ବର୍ଷ ହେଲା ଏଇଟା ଶଙ୍ଖ ବହିଥିଲେ ହେଉଛନ୍ ଆଜ୍ଞା? ମୁଇଁ ସଂଘ ଫୁକବାର ଦିନଟା ହଉଛେ 5 ତାରିଖ 5 ମାର୍ଚ୍ଚ 2005ରେ ମୁଇଁ ଏଇଟା ସଂଘ ଆରମ୍ଭ ଫୁକୁଛେ। କରୁଛନ୍ ଆଜ୍ଞା 2005 ସାଲରୁ। ଆଜ୍ଞା ଆଜ୍ଞା ବହୁତ ବଢ଼ିଆ ଆଜ୍ଞା। ଯେନ୍ଟାକି ତାର ଶଙ୍ଖଧ୍ୱନି ଆମର ପବିତ୍ର ଧ୍ୱନି ବୋଲି କୁହାଯାଏସି। ଆଜ୍ଞା ଯେନ୍ଟା ପୂଜା ପାଠ କରବାର ଆଗରୁ ବି ଶଙ୍ଖ ବଜା ଯାଏସି। ହଁ ଆଜ୍ଞା ତ ବହୁତ କଳାଟେ ରଖିଛନ୍ ଆଜ୍ଞା। ହଁ ଆଜ୍ଞା ତ ଦର୍ଶକମାନଙ୍କୁ ଯଦି ଆପଣଙ୍କର ଶଙ୍ଖ ଟିକେ ବଜାତେ ବେଲେ ବି ଠିକ୍ ହେତା ଆଜ୍ଞା। ହଁ ଆଜ୍ଞା ମୁଇଁ ଏନ୍ତା ତ ମୋତେ ଆଗ ଗ୍ରହଣ କରି ସମସ୍ତେ ଏଇଟା କରସନ୍ ଆଜ୍ଞା ବୋଲେ କାହା ଲାଗି କେନି ଫୁକମା ଫୁକିଦେମା ଟିକେ ଆଜ୍ଞା। ଆଜ୍ଞା
ଏତେ ନିରବଚ୍ଛିନ୍ନ ହିସାବରେ ଏତେ ସଠି ହେଲେ ବି 5 ମିନିଟ୍ ତକ ଆପଣ ଶଙ୍ଖ ଧ୍ୱନି ହଁ। କରିଛନ୍ତି। ଗତ ବର୍ଷ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ମୁଇଁ ସେ ଚକିଶ ହେଲା ଆସିଲା ବେଲେ ଆକ୍ସିଡେଣ୍ଟରେ ପଡ଼ିକରି ଗୋଡ଼ ଆଉ ଏଇଟା ଫାଟି ଗୁଡ଼ା ଗଲା ବୋଲେ ଆଉ ଦାନ୍ତ ନାଇଁନ ତ ଭଲ ଟିକେ ସୁବିଧା ହେବାର ଦାନ୍ତ ଥିଲା ବେଲେ ଆମେ ବହୁତ ବଢ଼ିଆ କରି କରିଥିଲି ଆଜ୍ଞା। ପୁରା ଚମତ୍କାର ହେଇଯାଇଛି ଆଜ୍ଞା ଆଜ୍ଞା। ଶଙ୍ଖ ଧ୍ୱନି। ଆଜ୍ଞା ଆମର ପ୍ରତିଭା ପ୍ରଦର୍ଶନ କରନ୍ତୁ ଆପଣ